ଆପଣ ଏକଦମ କନଫ୍ୟୁଜନ୍ ହେଇଯାଇଛନ୍ତି ନା, ଏଇଟା କ'ଣ ପିନଟ୍ କତଲି ନା କାଜୁ କତଲି? ନା, ଏଇଟା ହେଉଛି ପିନଟ୍ କତଲି, ଯେଉଁଟାକି ମୋର ସବୁବେଳେ ପାଇଁ ଫେଭରେଟ୍ ହେଇକି ଆସି ରହିଅଛି। ଆଉ ଏଇଟା ବନେଇବାଟା ବହୁତ ଇଜି ଏବଂ 15 ମିନିଟ୍ରେ ଆପଣ ତାକୁ ବନେଇକି ରେଡ଼ି କରିପାରିବେ। ଯେଉଁଥିପାଇଁ ମୁଁ ନେଲି 1.5 କପ୍ର ଗୋଟେ ପିନଟ୍ସ ନେଲି ଆଉ ତାକୁ ଭଲ ଭାବରେ ଭାଜି ନେବି। ଦେଖନ୍ତୁ, ଏଇଠି ମୁଁ ବହୁତ ଭଲ ଭାବରେ ଭାଜିବି। ତାର ଗୋଟେ ଚଟକିଲା ଭଳିଆ ସାଉଣ୍ଡ ନହେଲା ଯାଏ ତାକୁ ଭଲ ଭାବରେ ରୋଷ୍ଟ କରିବେ। ରୋଷ୍ଟ କଲା ପରେ ତାକୁ ଥଣ୍ଡା କରିବା ପାଇଁ କିଛି ସମୟ ପ୍ଲେଟ୍ରେ ଛାଡ଼ିଦେବେ। ଦେଖନ୍ତୁ, ହାତରେ ମୁଁ ତାକୁ ଟିକେ ଏମିତି ଘଷି ଦେଲେ ସେ ସବୁ ଚୋପା ଗୁଡ଼ାକ ବାହାରି ପଡ଼ିବ। ତାକୁ ଦେଖନ୍ତୁ, ଆଉ ଗୋଟେ ଷ୍ଟ୍ରେନର୍ ଆଣିବି, ସେଇ ଚୋପା ଗୁଡ଼ାକ ସବୁ ବାହାରିକି ତାକୁ ଏକଦମ ଲଣ୍ଡା କରିଦେବେ ପିନଟ୍ସକୁ। ଆଉ ତାକୁ ବ୍ଲେଣ୍ଡିଂ ଜାର୍ରେ ବ୍ଲେଣ୍ଡ କରିଦେବେ ଆଉ ତା ସେଇଟାକୁ ମଧ୍ୟ ଷ୍ଟ୍ରେନ୍ କରିଦେବେ। ସ୍ମୁଥ୍ ପେଷ୍ଟ, ସ୍ମୁଥ୍ ଯେଉଁଟା ଅଛି, ସେଇଟା ହିଁ ରଖିବେ। ଆଉ ଗୋଟେ କପ୍ଟି ଅମୁଲ ପାଉଡ଼ର ଦେଇଦେବେ। ତାପରେ ଗୋଟେ ସିରା ପ୍ରିପେୟାର କରିବା, ଯେଉଁଥିରେ ମୁଁ ନେଲି ହାଫ୍ କପ୍ର ପାଣିରେ ଗୋଟେ କପ୍ ଚିନି। ଆଉ ସେଇଟା ଗୋଟେ ତାର ଚାସନି ହେଇଗଲା ପରେ ସେ ସବୁ ବେଟର ଗୁଡ଼ାକ ପକାଇଦେବେ। ଅଳ୍ପ ଟିକେ ଘିଅ ଦେଇ ତାକୁ ଭଲ ଭାବରେ ଘାଣ୍ଟି ନେବେ। ସେଟା ଯେତେ ଥଣ୍ଡା ହେବ ନା, ସେଇଟା ଗୋଟେ do ଆକାରରେ ରେଡ଼ି ହେଇଯିବ। ଦେଖନ୍ତୁ, ଏଇଠି ମୋର ପୁରା do ହେଇଗଲା। ତାପରେ ତାକୁ ମୁଁ ବେଲି ଦେବି। ଟିକେ ମୋଟା ହିଁ ଏଟାକୁ ବେଲିବି, ବେଶୀ ପତଳା କରିବେନି। ଆଉ ଦେଖନ୍ତୁ, ଏଇ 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 ଥିକନେସ୍ରେ ହିଁ ଆପଣଙ୍କୁ କାଟିବାକୁ ପଡ଼ିବ। ତାପରେ ତାକୁ ଟିକେ ମାନେ ଷ୍ଟାଇଲିଶ ଲୁକ୍ ଦେବା ପାଇଁ ଆମେ ସିଲଭର ବାର୍କ ବି ଲଗେଇଦେବା। ଆଉ ଲଗେଇଲା ପରେ ଆପଣଙ୍କ ମନ ପସନ୍ଦ ସେପ୍ ଦେଇ ତାକୁ କାଟିପାରିବେ। ବାସ୍, ବନିଗଲା ଆପଣଙ୍କର ପିନଟ୍ କତଲି, ଯେଉଁଟା ଖାଇକି ଛୁଆ ବହୁତ ଖୁସି ହୁଅନ୍ତି। ଆପଣ ବି ଟ୍ରାଏ କରନ୍ତୁ। ଆପଣଙ୍କୁ ଯଦି ଏଇ ରେସିପିଟି ଭଲ ଲାଗୁଥାଏ, ତ କାଇଣ୍ଡଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ thank you, thank you for watching, friend.